କହୁଥିଲି ରବିବାର ତ ଅନେକ କାମ ବାଡ଼ରେ ତ ପିଆଜ ମୁଁ ଆପଣଙ୍କୁ ତା ଭିଡ଼ିଓ ଆଗରୁ ଦେଖେଇଥିଲି ଦେଖନ୍ତୁ ଆଉ ମୁଁ ତ ତାଡ଼ିବା ସମ୍ଭବ ହେଉନି ତେଣୁ ଭାଲୁକକାଙ୍କୁ ଟିକେ ଡାକି ଆଣିଲି ସିଏ ତାଡ଼ୁଛନ୍ତି ପିଆଜର ସାଇଜ୍ ଗୁଡ଼ାକ ଦେଖନ୍ତୁ କେତେ ସୁନ୍ଦର ହେଇଯାଇଛି ତେବେ ଏତେ ସାରା ପିଆଜ ଜଣେ ବେପାରୀ ହାଟକୁ ନେବ ସିଏ କହିଥିଲା ତେଣୁ ତାକୁ ଦେବା ପାଇଁ ମୁଁ ଏଇ ଦେଖାଉଛି ଭାଲୁକା ଆମର ତାଡ଼ିବା ଭାଲୁକା ଆମର ତାଡ଼ୁଛନ୍ତି ତାଡ଼ ଏଇପଟ ଏଇପଟ ସେ କଞ୍ଚା ଗଛ ଗୁଡ଼ା ଥାଉ ଏଇପଟ ଏଇ ମଲା ଗଛ ଗୁଡ଼ାକ ତାଡ଼ି ଥାଉ ସେ କଞ୍ଚାଟା ଯାଇ ହେଇଯିବ ଭାଲୁକା ନା ହବ ମାନେ ସ୍ପିଡ଼ ପକେଇବି ତାଡ଼ୁଛି ସ୍ପିଡ଼ ପକେଇବି ମୋ ସାଥୀ ସିଏ ଟିକେ ଟିକେ ସକାଳୁ ପ୍ରତ୍ୟେକ ଦିନ ଆସେ ଆସି ଟିକେ ବାହାର ବଡ଼ ବାହାରଟା ତ ଟିକେ କରିକି ସଫା କରିଦିଏ ଆଉ ଟିକେ କ'ଣ ଘରେ କାମ ସିଏ ସାରିଦିଏ ତେଣୁ କି ଆଜି ବହୁତ ଆର୍ଲିଆର ପହଞ୍ଚିଯାଇଛି ତେଣୁ ତା କାମ ସିଏ ଟୋଟାଲ୍ ଏ ବାହାର ଏତେ ବଡ଼ ଏରିଆ ଆମେ ତ ଖୋଜି ପାରିବୁନି କାହିଁକିନା ସ୍ୱାସ୍ଥ୍ୟ ଅଧିକ ତେଣୁ ସିଏ ସେଇ କାମଟାକ ସବୁଦିନ ହିଁ କରେ ବାକି ବାଡ଼ି ଘର ସଫା କରିବା ଦାୟିତ୍ୱ ଥାଏ ଆମ ଦୁଇ ଜଣଙ୍କର ତେଣୁ ମୋତେ ମମତା ବହୁତ ସାହାଯ୍ୟ କରନ୍ତି ସେ ବାଡ଼ି ସଫା କାମରେ ବର୍ତ୍ତମାନ ବି ସେ ବାଡ଼ି ଯେଉଁ ସଫା କରୁଥିଲି ସେଥିରେ ମମତାଙ୍କର ଭୂମିକା ବି ଯଥେଷ୍ଟ ରହିଛି ସିଏ ମୁଁ ଦୁଇ ଜଣ ହିଁ ସଫା କରିବି ତେଣୁ ବାଡ଼ି ଘର ପରିଷ୍କାର କରିବା ପଛରେ ତାର ହାତ ମୁଁ ବି ଲାଗେ ସିଏ ବି ଲାଗେ ତେଣୁ ସକାଳୁ ସକାଳୁ ଅଧଘଣ୍ଟା 45 ମିନିଟ୍ କାମ ଲାଗିଗଲେ ତାପରେ ଆମର ସଫା ସୁତୁରା ସବୁବେଳେ ରହିଥାଏ ଦେଖିଥିଲେ ପିଆଜ ତଡ଼ା ହେଉଥିଲା ଯାହା ହଉ 10 କିଲୋ ପିଆଜ ଏବେ ଜଣେ ଭାଇ ଆସିକି ଘର ପାଖରୁ ନେଇଯାଉଛନ୍ତି ତେଣୁ ମୋର ଆଉ ଟେନସନ୍ ନାହିଁ ଆଉ ଯାହା ହଉ ସରିଗଲା ଆଉ ବାକି ତ ଅଛି ଯାହା ଆଉ 40 କିଲୋ ଖଣ୍ଡେ ହେବ ଆଉ ଦେଖିବା ପରେ ଆଉ ଆମର ହଉ ସେ 40 କିଲୋ ଥାଉ 10 ଟା ନାଳି କିଣି 4 ଟିନି 10 ଟା ନାଳି 10 ଟା ନାଳି 10 ଟା ନାଳି ଦଶ କିଲୋ ହେଇ ଗୀତା କାମ